ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଶ୍ଳୀଳ ସିନେମା କରିବା ଅଭିଯୋଗରେ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ପୋନ୍ ବା ଅଶ୍ଳୀଳ ସିନେମା ତିଆରି କରିବା ଅଭିଯୋଗରେ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ରାଜ କୁନ୍ଦ୍ରାକୁ ଗିରଫ କରିଛି ପୋଲିସ। ମୁମ୍ବାଇର କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି। ରାଜ କୁନ୍ଦ୍ରା ମଧ୍ୟ ଜଣାଶୁଣା ଉଦ୍ୟୋଗପତି। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ତିଆରି କରୁଥିବା ଆଉ କିଛି ଆପୋଷତାକୁ ଦେଖାଉଥିବା ଅଭିଯୋଗ ହୋଇଛି। 2021ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଶ୍ଳୀଳ ସିନେମା ତିଆରି କରୁଥିବା ଏବଂ ଏହାର ଆପୋଷ ତିଆରି କରୁଥିବା ଲୋକଙ୍କ ବିଷୟରେ ତଦନ୍ତ କରୁଥିଲା। ଏ ନେଇ ଏକ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ପ୍ରମାଣ ମିଳିବା ପରେ ରାଜ କୁନ୍ଦ୍ରାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେ ଏହାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଏହାର ପର୍ଯ୍ୟାପ୍ତ ପ୍ରମାଣ ଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି। ରାଜ କୁନ୍ଦ୍ରା ହେଉଛନ୍ତି ଜଣେ ଜଣାଶୁଣା ଉଦ୍ୟୋଗପତି ଆମେ କହିପାରିବା। ସିଏ ହେଉଛନ୍ତି ଶିଳ୍ପା ସେଟ୍ଟିଙ୍କର ସ୍ୱାମୀ, ଯାହାକି ସେ ଅଶ୍ଳୀଳ ସିନେମା ତିଆରି କରିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ମୁମ୍ବାଇର କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି। ରାଜ କୁନ୍ଦ୍ରା ମଧ୍ୟ ଜଣେ କହିପାରିବା ଜଣେ ବଡ଼ ବିଜନେସମ୍ୟାନ। ରାଜ କୁନ୍ଦ୍ରା ହିଁ ଅଶ୍ଳୀଳ ସିନେମା ତିଆରି କରୁଥିବା ଓ ଆପୋଷରେ ତାକୁ ଦେଖାଉଥିବା ଅଭିଯୋଗ ହୋଇଛି, ଯାହାଫଳରେ 2021ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଶ୍ଳୀଳ ସିନେମା ତିଆରି କରୁଥିବା ଏବଂ ଏହାର ଆପୋଷ ତିଆରି କରୁଥିବା ଲୋକଙ୍କ ବିଷୟରେ ତଦନ୍ତ କରୁଥିଲା। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଶୁକ୍ରବାର ପ୍ରମାଣ ମିଳିବା ପରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେ ଏହାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି।